ଆଚ୍ଛା ଆଉ ଗୋଟେ କଥା, ଇଟାଲୀ ଆଉ ଆମେରିକାରେ ଏତେ ଲୋକ ମୃତ୍ୟୁବରଣ କରିବାର କାରଣ କଣ? ସେମାନେ ମେନ୍ କଥା ହଉଛି ସେମାନେ ବହୁତ କଣ୍ଟାକ୍ଟ ମାନେ ମାନେ ଯୋଉ ଲକଡାଉନ ନକଲେ ଆଉ ଇଟାଲୀ ତ ପାର୍ଟିକୁଲାର ଚାଇନିଜ ଗୁଡ଼ିକୁ ହଗିଂ କଲେ ନା ତାଙ୍କୁ ପାଇଁ ତ ସେଟା ସ୍ପ୍ରେଡ କରିଲା, ୱାନ୍ ସ୍ପ୍ରେଡ କଲା ମାନେ ଜଣେ ଦୁଇ ଚାରିଟା ଫାଟାଲିଟି ହେଇଗଲା, ତାପରେ ଧୀରେ ଧୀରେ ପେନିକ ହେଇଗଲା, ତାପରେ ମେଣ୍ଟେନ କରିପାରିଲେନି ଇଣ୍ଡିଭିଜୁଆଲ ଲେଭେଲରେ, କାରଣ ଇମ୍ୟୁନିଟି ଗଭର୍ଣ୍ଣମେଣ୍ଟ ସରକାର ଲେଭେଲରେ ହେବନି, ସରକାର କମ୍ୟୁନିଟି ଟ୍ରାନ୍ସମିଶନକୁ ଅଟକେଇବ, ନିଜର ଇମ୍ୟୁନିଟି ଡେଭଲପ କରିବା ପାଇଁ ପେନିକ କରି ଆହୁରି ଫ୍ରାଇଟେଣ୍ଟ। ମୁଁ ସେଇ କଥାଟା ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଥିଲି, ମୁଁ ଲାଷ୍ଟ ପାଞ୍ଚ ଦିନ ହେଲାଣି ସେଇ କଥାଟା ମୁଁ ଜଣାଉଛି ଆମ ଭାଇମାନଙ୍କୁ ଯେ ପେନିକ ଇଜ ଦ କଜ ଅଫ ଡେଥ। ପେନିକ ହେଲେ ଆପଣଙ୍କର ଇମ୍ୟୁନିଟି କମିଯିବ, ପେନିକ ବିଲକୁଲ ହୁଅନ୍ତୁ ନାହିଁ। ମୁଁ ଆମର ଦର୍ଶକ ମାନଙ୍କୁ ଦେଖୁଛୁ, ଇଏ ହଉଛନ୍ତି ଡକ୍ଟର ରାଧାକ୍ରିଷ୍ଣ ରାମଚନ୍ଦ୍ରାନୀ, ଯିଏକି ଆପଣ କେତେ ଦିନ ହେଲାଣି ସାର୍ କୋଭିଡ ହସ୍ପିଟାଲରେ ଡ୍ୟୁଟି କରୁଛନ୍ତି? ବର୍ତ୍ତମାନ ପାଞ୍ଚ ଦିନ ହେଲାଣି କଣ୍ଟିନ୍ୟୁଅସଲି କୋଭିଡ ପେସେଣ୍ଟଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡିତ ଅଛନ୍ତି। ପାଞ୍ଚ ଦିନ ହେଲାଣି ସେ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛନ୍ତି ଆଉ କନଫିଡେଣ୍ଟଲି ଆପଣଙ୍କ ସାମ୍ନାରେ ଠିଆ ହେଇକି ସେ ଆମ ସଙ୍ଗେ କଥାବାର୍ତ୍ତା କରୁଛନ୍ତି। ନମସ୍କାର, ଆପଣଙ୍କୁ ମୁଁ ସେଇ ଡକ୍ଟରଙ୍କୁ ଦେଖାଉଛି ଯୋଉ ଡକ୍ଟର ଗତ ପାଞ୍ଚ ଦିନ ହେଲାଣି କୋଭିଡ ପେସେଣ୍ଟଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। 11 କୋଭିଡ ପେସେଣ୍ଟ ବର୍ତ୍ତମାନ ତାଙ୍କ ୱାର୍ଡରେ ଅଛନ୍ତି, ସିଏ ଆସିଛନ୍ତି ଡ୍ୟୁଟି ସାରିକିରି ଆମ ସାଙ୍ଗରେ ଠିଆ ହେଇଛନ୍ତି ଆଉ କଥାବାର୍ତ୍ତା କରୁଛନ୍ତି। ସେ ପେନିକ କରୁନାହାନ୍ତି, ସେ ଭୟ କରୁନାହାନ୍ତି, ସେ ପ୍ରିକସନ ନଉଛନ୍ତି ଆଉ ସେ କହିଛନ୍ତି ପେନିକ ହୁଅନ୍ତୁ ନାହିଁ। ପେନିକ ଆମର ଇମ୍ୟୁନିଟିକୁ ଖତମ କରେଇବ, ଆମର ଇମ୍ୟୁନିଟିକୁ କମ୍ କରେଇବ, ଆଉ ପେନିକ ଯଦି ହେବେନି କରୋନା ଆପଣଙ୍କର କିଛି କରିପାରିବନି, ଆପଣ ପ୍ରିକସନ ନିଅନ୍ତୁ, ପେନିକ ଜମାରୁ ହୁଅନ୍ତୁ ନାହିଁ। ଆସନ୍ତୁ ଭେଟିବା ଡକ୍ଟର ରାଧାକ୍ରିଷ୍ଣ ରାମଚନ୍ଦ୍ରନୀଙ୍କୁ, ଯିଏକି ଅଛନ୍ତି ଛତିଶଗଡ଼ର ରାୟପୁରର ଏମ୍ସରେ ଆସୋସିଏଟ ପ୍ରଫେସର ଆଉ ସେ ଟ୍ରିଟମେଣ୍ଟ କରୁଛନ୍ତି କୋଭିଡ ପେସେଣ୍ଟକୁ। ହ୍ୟାଲୋ ଡକ୍ଟର, ନମସ୍କାର। ନମସ୍କାର, ଆଜି ଆପଣଙ୍କର ବୋଧେ ଟିକେ ଡ୍ୟୁଟି ଚେଞ୍ଜ ହେଇଛି ବୋଲି ମୁଁ ଯାହା କହୁଥିଲି ଆପଣ, ମୁଁ ଯାହା ବୁଝିଲି ଡ୍ୟୁଟି ଚେଞ୍ଜ ହେଇନି, କାଲି ରାତିର ଡ୍ୟୁଟି ଥିଲା, ଆଜି ଅଫ୍ ଅଛି, କାଲି ପୁଣି ମର୍ଣ୍ଣିଂ ଡ୍ୟୁଟି ଅଛି। ଆଚ୍ଛା, ମାନେ ଆପଣ ଆଗରୁ ନାଇଟ ଡ୍ୟୁଟି ଥିଲା ଗତକାଲି, କାଲି କାଲି ଆପଣଙ୍କର ମର୍ଣ୍ଣିଂ ଡ୍ୟୁଟି ଅଛି? ଆଉ କିଛି ନ୍ୟୁ ଖବର ଅଛି ଯୋଉଟା କି ଆମ ଦର୍ଶକ ମାନେ ଜାଣିବେ ଆପଣଙ୍କ ଲେବୁଲରେ ଆପଣଙ୍କ ହସ୍ପିଟାଲରେ? ନାଇଁ, 11 କେସ୍ ଥିଲେ, ଗୋଟିଏ କେସ୍ ନେଗେଟିଭ ଥିଲା କିନ୍ତୁ ଆଜି ଯାଇପାରିଲାନି, କାଲି ଯିବ। 10 କେସ୍, ଆଉ ସେ କେସ୍ ଗୁଡା ସବୁ ଷ୍ଟେବଲ ଅଛନ୍ତି, ଆଉ କୌଣସି ନ୍ୟୁ କେସ୍ ଆସିନା, ମାନେ କୌଣସି ନୂଆ କେସ୍ ଆସିନି। ସେଇ 36 କେସ୍ ଯୋଉଟା ଥିଲା ଟୋଟାଲ କେସ୍, 11 କେସ୍ ଆପଣଙ୍କ ହସ୍ପିଟାଲରେ ଅଛି ଆଉ ନୂଆ କେସ୍ କିଛି ଆସିନି ଛତିଶଗଡ଼ ବର୍ତ୍ତମାନ। ଆଚ୍ଛା, ପେସେଣ୍ଟ ମାନେ ସବୁ କେମିତି ଅଛନ୍ତି? ସବୁ ବଢିଆ, ସବୁ ଭଲ ଅଛନ୍ତି। ମୁଁ ଏଠି ଆପଣଙ୍କୁ ଟିକେ ଅଟକଉଛି, ମୁଁ ବର୍ତ୍ତମାନ ଆମ ଦର୍ଶକମାନେ ଯୋଉମାନେ ଅଛନ୍ତି ସେମାନଙ୍କୁ ଜଣେଇଦିଏ ଆଜିର ଇଣ୍ଡିଆର ଖବର କ'ଣ ଅଛି। ମୁଁ ଜଣେଇ ଦଉଛି ଆପଣଙ୍କୁ, ଆଜି ଇଣ୍ଡିଆର ଟୋଟାଲ ଫିଗର ଆସିଛି 17,137, ଯୋଉଥିରେ କି ଆଜି କେବଳ ଆଜି ହିଁ ଆସିଛି 1,414, ଟୋଟାଲ ଆକ୍ଟିଭ ଅଛନ୍ତି 13,812, ରିକଭର ହେଇଯାଇଛନ୍ତି 2,769 ଆଉ ମୃତ୍ୟୁବରଣ କରିଛନ୍ତି 556 ଆଉ ଆଜି ହିଁ କେବଳ ମୃତ୍ୟୁ କରିଛନ୍ତି 35। ଡକ୍ଟର ରାମଚନ୍ଦ୍ର, ଆ ବଦଳରେ ମୁଁ କହିବି ଆଜି ଟୋଟାଲ ଇଣ୍ଡିଆରେ ନୂଆ କେସ୍ ଆସିଛି 1,414, ଯୋଉଟିକି ଆମର ଓଡ଼ିଶାରେ କେହି ନୂଆ କେସ୍ ଆସିନି, ଆପଣଙ୍କ ଛତିଶଗଡ଼ରେ କିଛି ନୂଆ କେସ୍ ଆସିନି, ଆଉ ଆଜି ଇଣ୍ଡିଆରେ ମୃତ୍ୟୁବରଣ କରିଛନ୍ତି 35 ଆଉ ରିକଭର ହେଇଛନ୍ତି, ଆଜି କେବଳ ଆଜି ରିକଭର ହେଇଛନ୍ତି 303। ତ ଏଇ ଯୋଉ ସଂଖ୍ୟାଟାକୁ ମୁଁ ଦେଖଉଛି, ଯୋଉ ସଂଖ୍ୟାଟା କହିଲି 1,414 ନୂଆ କେସ୍ ଇଣ୍ଡିଆର ଆଉ ଆଜି ମୃତ୍ୟୁବରଣ କରିଛନ୍ତି ଟୋଟାଲ ଇଣ୍ଡିଆରେ 35 ଆଉ ଆଜି ରିକଭର ହେଇଛନ୍ତି 303, ଆକୁ କୋଉ ଅର୍ଥରେ ଆପଣ ନେବେ? ଆଜ୍ଞା, ଦେଖନ୍ତୁ, ଭାରତରେ 130 କୋଟି ଟଙ୍କା ଲୋକ ଅଛନ୍ତି, 35 ମରିବାଟା ଆପଣ କୋଉ କାରଣ ମରିଛନ୍ତି, ଆଇଦର କୋଭିଡରୁ ମରିଛନ୍ତି କିମ୍ବା କୋମର୍ବିଡିଟି ସାଥିରେ କୋଭିଡ ତ ଅଛି, କଣ ଅଛି ସେଟା ଗୋଟେ ଏନାଲାଇଜ୍, କାହିଁକି ନା ଭାରତରେ ଅଧିକ ସଂଖ୍ୟାରେ ଲୋକ ଯେଉଁ ଆଇଦର ଓଲ୍ଡ ଏଜ୍ କିମ୍ବା 35 କିମ୍ବା କୋମର୍ବିଡିଟି ସେମାନେ ମରୁଛନ୍ତି, ବାକି 1,414 ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ନା କମ୍ୟୁନିଟି ଲେଭେଲରେ ଯାଉଛନ୍ତି କେନ୍ଦ୍ର ସରକାର ରାଜ୍ୟ ସରକାର ଗୁଡାକ, ତ କେସେସ ଗୁଡାକ ବଢିବେ, ଆହୁରି ବି ବଢିବ, କାଲି ତ ଆହୁରି ଅଧିକ ଥିଲା 21 କେତେ ଥିଲା, ତ ସେମିତି ବଢିବେ କେସେସ ର ନମ୍ବର୍ସ ତ ଆସିବ ଧୀରେ, କିନ୍ତୁ ନମ୍ବର ଆସିଲେ ତେବେ ପେନିକ ହେବ, ପେନିକ ହେବାର ନାହିଁ, ମୃତ୍ୟୁ ସଂଖ୍ୟା ଆମର ଜୀବନ ମୃତ୍ୟୁ ଦରକୁ ଆମେ କଣ୍ଟ୍ରୋଲ କରିପାରିଛୁ।
35 केस टोटल अच्छी 15,000-17,000 केस भीतर तो आमे कंट्रोल करछु इंडिया बोधे फाइट रे तको हरई पारिबा पई तार नुवा बाटो पई जाइछि किछि तको आमे ए अर्थ रे नै परिबा हां अब केस तो बहुत आसीबो डेफिनेटली बहुत केस आसीबो कैना बटन टेस्टिंग कम्युनिटी लेवे एबे सरकार कम्युनिटी लेवल ले जिबा पे प्लान प्रणीत ट्रेसेस आसीबो सेमिति एसिम्प्टोमेटिक लोक गुडा को प्राय मिलिबे अच्छा हमर टेस्टिंग भी बहुत होउछि हमर इंडिया रे हमर भुवनेश्वर म कथा कहउछि पूरा रैंडम टेस्ट बर्तन तको ट्रायल करचोंदी तो को पॉजिटिव बहुत आसीबो किंतु हम जनसरण को हम भाई मानु को हम जने दो अपन एथरे ओरिड एवर नै केस बहुत आसीबो आ मु आउ बर्तन अपन को तीनटा स्टेट स्टेट रो फिगर भी दे दउछि जोडा टॉप तीनटा स्टेट जोटा रे अधिक आछंदी गोटे होउछि महाराष्ट्र महाराष्ट्र नुवा केस आछि 552 तांगरो टोटल आला 4,200 मृत्युवरण कर 223 आज ही मृत्युवरण कर 12 एटा महाराष्ट्र फिगर तापर दिल्ली आसला 1893 आउ आक्टिव अच्छा 1643 भल ही 207 आउ 43 जन मृत्युवरण कर आज किसी फिगर डाटा आम पाक आसपारे तापर आसला गुजरात गुजरात 1743 हूँ टोटल केस आउ 367 हूँ नुआ केस आजर केस और 1575 हूँ आक्टिव केस 105 जन भले ही आज से देखुं 12 जन भल ही आज ही केवल टोटाल 105 भल होती मृत्युवरण कर 63 आज ही मृत्युवरण कर 10 दिस इज द फिगर अफ टप लिडिंग थ्री स्टेट तो से जो तीन टाइम जो देखा जोटा कि वोस्ट इफेक्टेड अफेक्टेड स्टेट होती आम तीन टाइम स्टेट आउ महाराष्ट्र नुआ केस आ552 दिल्लीर डाटा किसी आम पाक आसनी गुजरात रो डाटा आ 367 मु आउ जे एते रामपनली टेस्ट कला परे माने रैंडम टेस्ट तो बर्तन होते मु आउ जे सब टेस्ट स्टेट आरंभ कर देलेनी हां तो आरंभ कर के रैपिड टेस्ट आ भी आरंभ जे किट गुडा का सप्लाई आरंभ हलाणी किंतु रैपिड टेस्ट ला आउ गुडा लोक लोक बाहरिबे बाहरिबे अच्छा बर्तन तो यहाँ रहा आम बर्तन देखिए आम इंडिया गवर्नमेंट आम हेल्थ प्रोफेशनल मैं कंट्रोल कर कैपेसिटी को आसने भाया मत फिल लगुच कौन मत अच्छी मानते इंडिया तो बहुत गोटे मानते जो मझे जमाती गोटे बहुत गोटे जगार ये हेल्ले हजार हजार संख्या पॉजिटिव बाहर बहुत जगार स्प्रेड भी कर तो आम सरकार को भी प्रशासन जिते टेस्ट आउट कले भी अजणा रहे माने केते लोगों को सिर्फ माने कांटेक्ट रे आसी जंदी तो सेटा गुटे भी फैक्टर गुटे हमरो माने अराउंड 30% नॉट ए स्मॉल फिगर तो 30% सेटा गुटे हला तापर आउरी गुटे स्लम एरिया मुंबई धारा भी गुटे एशिया रो बडो गुटे स्लम एरिया तेते केते लोग वाले तो एनी ओ एई फिगर गुडा को बहुत स्मॉल जदी टेस्ट गुडा को कहि परन आपन कम होउची किंतु कथा होची कम्युनिटी लेवल बाहरले भी मृत्यु दर को तो आमे कंट्रोल कर पाछी यस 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 अच्छा आउ गोटे कथा कहूँ बर्तन मुझे जो टाइप रहा लोक कनसियस अच्छा गवर्नमेंट जमी स्टेप लॉकडाउन करने मुझे स्प्रेड टा परिमाण जमी अमेरिका इटाली जमी स्प्रेड कर नंबर बढ़ी बढ़ी चलला इंडिया रे सेमिति बढ़ी न पारे आप कौन कहते इंडिया रे नंबर ऑफ केसेस आसीबी किंतु मृत्यु दर कमी मृत्यु दर कमी सेमिति फैटलिटी हो नहीं है केसेस तो आसीबे नो डाउट एमसी20 काई ना आ तापरे आमे समय पाइले हमर धीरे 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 लोकंकर रेजिस्टेंस टाइप रो इवन तापरे निजो निजो हाइजीन मेंटेन कोले काई ना कोरोना वायरस 5% कम डेथ रेट को कोमोरबिडिटी आपन निजे मैनेज कोले सेटा पॉजिटिव रे केते बेले केते लोकंक तो टेस्ट भी परनत पॉजिटिव रे आपे नेगेटिव भी हिरु सर जानि भी परनत जे नंगो कोरोना केबे कोरोना आइदला केबे पले गला भी जानि परनत जानि परनत सेमिति भी लोक अच्छा आउ गोटे कथा इटाली आउ अमेरिका रे एते लोक मृत्युवरण करियार कारण कोन से माने मेन कथा हो जे से माने बहुत कांटेक्ट माने ई माने जो लॉकडाउन न कले आउ इटाली द पार्टिकुलर चाइनीज को हगिंग कले ना तांको हां तो सेटा स्प्रेड कर वन स्प्रेड कला माने जणा दुई चारटा फैटलिटी गेला तापर धीरे धीरे पैनिक गेला तापर मेंटेन कर पाले ने इंडिविजुअल लेवल ले कारण इम्युनिटी गवर्नमेंट सरकार लेवल रे बने सरकार कम्युनिटी ट्रांसमिशन को अटकेबो निजरो इम्युनिटी डेवलप करबा पई पैनिक गरी आउरी फ्राइटेन मो सेई कथाटा आपन कोटु जानिया पई चाहंतली मो लास्ट 5 दिन हलानी सेई कथाटा मो जणौ छी हम भाई मानकु जे पैनिक इज द कॉज ऑफ डेथ
ପେନିକ ହେଲେ ଆପଣଙ୍କର ଇମ୍ୟୁନିଟି କମିଯିବ, ପେନିକ ବିଲକୁଲ ହୁଅନ୍ତୁ ନାହିଁ। ଆମର ଇଣ୍ଡିଆରେ ଯେଉଁ ଟାଇପ୍ର, ମୁଁ ସେଇ କଥାଟା ଜଣାଇବା ପାଇଁ ଚାହୁଁଛି, ଲୁଜ୍ ଇମ୍ୟୁନିଟି ଡ୍ୟୁ ଟୁ ପେନିକ, ପେନିକ ହେବାର ବିଲକୁଲ ଚାନ୍ସ ନାହିଁ। ପଞ୍ଜାବ ଗଭର୍ଣ୍ଣମେଣ୍ଟ ଗୋଟେ ମିନିଟ ସାର୍, ଆମର ଟିକେ ନେଟୱାର୍କ କମ୍ପି ଯାଉଛି, ମୁଁ ଭାବୁଛି ବର୍ତ୍ତମାନ ମଧ୍ୟ ଆସୁଛି, କୁହନ୍ତୁ ତ। ପଞ୍ଜାବ ଗଭର୍ଣ୍ଣମେଣ୍ଟ ଗୋଟେ ଆଜି ଗୋଟେ କଣ କଥା ବୋଲ ସୋନିଆଲ ଗୋଟେ କଣ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ସମସ୍ତେ କହିବେ ଏଟ ଟାଇମ ସିଏମ୍ ଏନ୍ଆଉନ୍ସ। ପାର୍ଟିକୁଲାରଲି ମୁଁ କହୁଛି, ମୁଁ କହିବାକୁ ଚାହେଁ ଗରିବ ଲୋକ ଯେଉଁମାନେ ସେମାନେ ବିଲକୁଲ ପେନିକ ହେବାର ନାହିଁ। ଯଦି ମାନେ ସେମାନେ କରୋନା ହର ପ୍ରତି ମାନେ ଯେତେ ଖାସ କିମ୍ବା ନାକରୁ ପାଣି ବୋଲି ସେମାନେ ବିଲକୁଲ କରୋନା ଅଛି ବୋଲି ସେମାନେ ମେନଲି ମୁଁ ଦେଖେ ଗରିବ ଲୋକମାନଙ୍କୁ ମିଡିଆ ମିଡିଆ ତାର ମାନେ ସେ ସ୍ପ୍ରେଡ କରିବା ପାଇଁ ଡରଉଛି, କିନ୍ତୁ ଲୋକ ତାକୁ ଅଦରୱାଇଜ ନେବାର କଥା ନୁହେଁ, କାହିଁକି ନା କରୋନାରେ ଡେଥ ରେଟ ବହୁତ କମ, ମରିବା ନୁହେଁ। ଯଦି ସ୍ପ୍ରେଡ ହେଇଗଲା ଗୋଟେ ଥର ପେନିକ ହେଇକି ଲୋକ ମରିବେ, ପେନିକ ହେଇକି ଲୋକ ମରିବେ। ଯୋଉ ଜିନିଷଟା ପାର୍ଟିକୁଲାର ଗରିବ ଲୋକ ସେମାନେ ବି ସେମାନେ କାମ ବି କରନ୍ତୁ ଘର, ମାନେ ମୁଁ ଭାବୁଛି ସେମାନେ ଯଦି ପରିବା ପରିବା ଘରେ ମାନେ କୋଉଠି ପଛରେ ଇଏ କରୁଛନ୍ତି କରନ୍ତୁ, ଡିଷ୍ଟାନ୍ସ ସୋସିଆଲ ମେଣ୍ଟେନ କରନ୍ତୁ, ସାନିଟେସନ କରନ୍ତୁ, ଦୁଇଟା ଜିନିଷ ରଖିବେ। ସାନିଟେସନ ମିନ୍ ଯାହା ବି ଖାଇବେ ପିଇବେ ହାତ ଫାତ ଧୋଇକରି, ସେସବୁ କଲେ ହାତ କାହାକୁ ଟଚ୍ କରିବେ ଯେତେବେଳେ ବି, ବହୁତ ଭାଗରେ ଆମେ କଣ ହାତ ଧୋଇଦେଉ ଆଜ୍ଞା, ତାପରେ ନା ହାତକୁ ପୁଣି ସାବୁନରେ ଭଲ ଧୋଇଦେଉ, ତାପରେ ଆମେ କଣ ଟଚ୍ କରିଦେଉ ବଡି ମାନେ କଣ ଟେବୁଲକୁ ଏମିତି କରି, ଆଉ ପୁଣି ତାର ଫୋଲ କରିବ ଯେ ହାତ ଧୋଇବା ଗଲା, ତ ଟେକ୍ନିକ ହିଁ ଇମ୍ପୋର୍ଟାଣ୍ଟ। ହାତ ଧୋଇଦେଲେ ମାନେ ହାତ ପର୍ସନ ଟା ପୁଣି ଟଚ୍ ହେବାର କଥା ନୁହେଁ, ଆପଣ ଖାଦ୍ୟରେ ହାତ ଟଚ୍ ହେବାର କଥା। ଆଚ୍ଛା ଠିକ ଅଛି, ଆମେ ଆମେ ଆଗକୁ ଯିବା, କାହିଁକିନା ସେଇଟା ବହୁତ ଟିଭି ବାଲା ହାଇଜିନ ବୁଝେଇଛନ୍ତି, ଯଦି ଆମ ଲୋକ ମୁଁ ଭାବୁଛି ନିଶ୍ଚୟ ବୁଝିଥିବେ, କିନ୍ତୁ ଆମେ ବର୍ତ୍ତମାନ ପଏଣ୍ଟକୁ ଯିବା। ଆପଣଙ୍କର ମୁଁ ଆଜି ଫଟୋ ପାଇଛି, ଆପଣଙ୍କର ମାନେ ଇନ୍ଡୋରର ଫଟୋ ପାଇଛି, ଯୋଉଟାକି ପିପିଇ ଡ୍ରେସ୍ ପିନ୍ଧିଛନ୍ତି, ସେ ପିପିଇ ଡ୍ରେସ୍ ବାବଦରେ ଟିକେ ବୁଝାନ୍ତୁ, ଯୋଉଟାକି ମୁଁ ବର୍ତ୍ତମାନ ଭିଡିଓ ସହିତ ଆପଣଙ୍କର ପିପିଇ ଡ୍ରେସ୍ ଟା ଲଗେଇଦେବି। ଆଜ୍ଞା, ତାର ଡିଟେଲ ପ୍ରୋସିଜର ପରେ ବୁଝିବି ଆପଣଙ୍କୁ। ତାର ଗୋଟେ ଗ୍ଲୋଭ, ଶୁଣନ୍ତୁ, ଗୋଟେ ଗ୍ଲୋଭ ପିନ୍ଧା ହୁଏ, ତା ଉପରେ ପୁଣି ଡ୍ରେସ ପୁରା ପୁରା ସୁ କଭର ପିନ୍ଧା ହୁଏ, ସୁ କଭର ପୁରା ଡ୍ରେସ ଟା, ଡ୍ରେସ ଟା ଯୋଉ କ୍ୟାପ କୁ ବି କଭର କରେ, ସୁ କଭର କୁ ବି, ମାନେ ଡବଲ ଲେୟର ଡବଲ। ଆପଣଙ୍କ ଗଗଲ୍ସ ଗଗଲ୍ସ ପେନ୍ ପିନ୍ଧୁ, ତାପରେ ଦୁଇଟା ଆଉ ଗୋଟେ ପେୟାର ଗ୍ଲୋଭ ବି ପିନ୍ଧୁ, ମାନେ ଶରୀର କୌଣସି ଗୋଟିଏ ବି ଅଂଶ ଦିଶିବନି ବାହାରକୁ। ସେଟା ପିନ୍ଧିବା ଇମ୍ପୋର୍ଟାଣ୍ଟ ନୁହେଁ, ପିନ୍ଧିବା ବେଳେ ଖୋଲିବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ମୋଷ୍ଟ ଅଫ୍ ଟାଇମ୍ ଭିତରକୁ ଯେତେ ବି ଇନଫେକ୍ସନ ଥିଲେ ସେଟା ଯେମିତି ପ୍ରୋଟେକ୍ଟିଭ, ଆପଣ କୌଣସି ଇନଫେକ୍ସନ ଆସିପାରିବନି, କିନ୍ତୁ ଯେତେବେଳେ ଖୋଲିଲା ଯଦି ପ୍ରପର ୱେରେ ନ ଖୋଲିବା, ତ ସେଟା ଆପଣ ସ୍କିନରେ ଟଚ୍ ହେବ, ପରେ ସେ ସ୍କିନର ହାତଟା ଯାଇକି ଆପଣ ମୋ ନାକରେ ବାଜିବ, ତ ଆପଣଙ୍କର ଇନଫେକ୍ସନ ହେବାର ଚାନ୍ସ ଅଛି, ସେଥିପାଇଁ ଖୋଲିବାଟା ଇମ୍ପୋର୍ଟାଣ୍ଟ। ଠିକ ଅଛି, ମୁଁ ଏଠି ନେକ୍ସଟ ଆମର ଦର୍ଶକମାନଙ୍କୁ ପଚାରିବି ଯେ ଡକ୍ଟର ରାମଚନ୍ଦାନୀ, ରାଧାକ୍ରିଷ୍ଣ ରାମଚନ୍ଦାନୀ 7 ଦିନ ଡ୍ୟୁଟି କରିବେ, 14 ଦିନ ତାଙ୍କୁ ରେଷ୍ଟ ମିଳିବ, ଆପଣଙ୍କୁ ମାତ୍ର 7 ଦିନ କାହିଁକି କାମ କରିବାକୁ କୁହାହୁଏ? କାହିଁକି ଯେମିତି ନର୍ମାଲ ଟାଇମରେ 14 ଦିନ 15 ଦିନ କାମ କରିବା ପାଇଁ ଏତେ ଷ୍ଟ୍ରେସ କାହିଁକି ନ କୁହାହୁଏ? କାରଣ 7 ଦିନ ଭିତରେ ଆପଣ ଆପଣଙ୍କର ଇମ୍ୟୁନିଟିରେ ଫାଇଟ୍ କରିପାରିବେ, ଯଦି ସେଲ୍ଫ ଇମ୍ୟୁନିଟି ଥିବ, ତାପରେ ଆପଣ ରେଷ୍ଟ ନେବେ, ଯଦି ବି ଆପଣ କିଛି ଆଫେକ୍ଟେଡ୍ ହେଇନାହାନ୍ତି ତାହେଲେ ଆପଣ ସେଇ ଟାଇମ୍ ଭିତରେ ପୁଣି ଆପଣ ରିଭାଇଭ୍ କରିପାରିବେ, ଯଦି ବି ଆଫେକ୍ଟେଡ୍ ହେଇଛନ୍ତି ଆପଣ ନିଜର ଇମ୍ୟୁନିଟି ଦ୍ୱାରା ତାକୁ ଫାଇଟ୍ କରିପାରିବେ। ଇଜ୍ ଇଟ୍ ଟ୍ରୁ ସାର୍? ଆପଣଙ୍କୁ 7 ଦିନରୁ କାମ କରିବା କରାହଉଛି, ତାପରେ 14 ଦିନ କାହିଁ କରିବା ପାଇଁ କୁହା ହଉନି? ଏତେ ଷ୍ଟ୍ରେଚ ଯେମିତି ଆପଣ ନର୍ମାଲ ନାଇଁ, ସେଟା କମ୍ୟୁନିଟି ଟ୍ରାନ୍ସମିଶନ ପାଇଁ ପ୍ରିଭେଣ୍ଟ କରେ ମୁଁ କହୁଛି ଆଜ୍ଞା, ଆପଣ ସେମିତି 7 ଦିନ ହଉ, 10 ଦିନ ହଉ, 12 ଦିନ ହଉ, ଯେତେ ଦିନ ବି ଡ୍ୟୁଟି କଲେ ତାପରେ 14 ଦିନ ଆପଣଙ୍କୁ କ୍ୱାରେଣ୍ଟାଇନ କରିବାକୁ ପଡେ। ୱାର୍କିଂ ଟାଇମ୍ ଟା କେତେ ରଖା ହଉଛି? 7 ଡେଜ୍
ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲ ତାଙ୍କ ତାଙ୍କ ପ୍ରୋଟୋକଲ ଅଛି, ତାଙ୍କ କ୍ୱାରେଣ୍ଟାଇନ୍ ପିରିୟଡ୍ ବି ସେମିତି ପ୍ରୋଟୋକଲ ବନେଇଛନ୍ତି, କିଏ କିଏ ଜଣେ ଅନକଲ ବି ଯାଉଛନ୍ତି, ତ ପ୍ରୋଟୋକଲ ତାଙ୍କ ତାଙ୍କ ହସ୍ପିଟାଲ ଗୁଡାକ ତିଆରି କରିଛନ୍ତି। ଯିଏ ଆକ୍ଟିଭ ଏକ୍ସପୋଜର ହଉଛି ସେ 14 ଡେଜ୍ କ୍ୱାରେଣ୍ଟାଇନ୍ରେ ମଷ୍ଟ ଯିବ, ପଜିଟିଭ କେସ୍ କୁ ଡାଇରେକ୍ଟ ହ୍ୟାଣ୍ଡେଲ କରୁଛି ସେମାନେ 14 ଡେଜ୍ କ୍ୱାରେଣ୍ଟାଇନ୍ ମଷ୍ଟ ଯିବେ, ଏଟା ଆଇସିଏମ୍ଆର୍ ଗାଇଡଲାଇନ୍ ଅଛି। ଏନିୱେ କିନ୍ତୁ ଗୋଟେ କଥା ହଉଛି ପେନିକ୍ଟା ହଉଛି ଆମର ଡେଥ୍ ପାଇଁ ଗୋଟେ ମେନ୍ କଜ୍, ଆପଣ ଦେଖନ୍ତୁ ମୁଁ ଆମର ଦର୍ଶକ ମାନଙ୍କୁ ଦେଖୁଛୁ, ଇଏ ହଉଛନ୍ତି ଡକ୍ଟର ରାଧାକ୍ରିଷ୍ଣ ରାମଚନ୍ଦ୍ରାନୀ, ଯିଏକି ଆପଣ କେତେ ଦିନ ହେଲାଣି ସାର୍ କୋଭିଡ ହସ୍ପିଟାଲର ଡ୍ୟୁଟି କରୁଛନ୍ତି? ପାଞ୍ଚ ଦିନ ହେଲାଣି କଣ୍ଟିନ୍ୟୁଅସଲି କୋଭିଡ ପେସେଣ୍ଟଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡିତ ଅଛନ୍ତି, ପାଞ୍ଚ ଦିନ ହେଲାଣି ସେ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛନ୍ତି, ଆଉ କନଫିଡେଣ୍ଟଲି ଆପଣଙ୍କ ସାମ୍ନାରେ ଠିଆ ହେଇକି ସେ ଆମ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। ପେନିକ୍ ବିଲକୁଲ ନାହାନ୍ତି, ପେନିକ୍ ବିଲକୁଲ ନାହାନ୍ତି, ସେ ପ୍ରିକସନ ନେଉଛନ୍ତି। ନାଇଁ ମୁଁ କହୁଛି, ମୁଁ ଲୋକଙ୍କୁ କହୁଛି ପେନିକ୍ ବିଲକୁଲ ନାହାନ୍ତି, ପେନିକ୍ ବିଲକୁଲ ନାହାନ୍ତି, ସେ ପ୍ରିକସନ ନେଇକିରି କାମ କରୁଛନ୍ତି। ତ ଆପଣମାନେ ବି ପ୍ରିକସନ ନିଅନ୍ତୁ, ପେନିକ୍ ବିଲକୁଲ ହୁଅନ୍ତୁନି। ତାଙ୍କ କହିବା ଅନୁସାରେ, ଆପଣଙ୍କ କହିବା ଅନୁସାରେ ଆମେରିକା ଇଟାଲୀ ଏସବୁ ଜାଗାରେ ଲୋକ ବହୁତ ପେନିକ୍ ହେଇଛନ୍ତି, ଯେତିକି ଆମ ଜାଗାରେ ହେଇନାହାନ୍ତି। ଆଜ୍ଞା ଗୋଟେ କଥା, ଗଭର୍ଣ୍ଣମେଣ୍ଟ ବି ତାଙ୍କର କନଫିଡେଣ୍ଟ ଲୁଜ୍, ଯେତେବେଳେ ସ୍ପ୍ରେଡ୍ ହେଇଗଲା ହ୍ୟୁଜ୍ ସ୍ପ୍ରେଡ୍ ହେବ, ତ ଗଭର୍ଣ୍ଣମେଣ୍ଟ ନିଜେ ପେନିକ୍ ହେଲେ, ସେମାନେ ପବ୍ଲିକକୁ କଣ ଆଉ କଣ୍ଟ୍ରୋଲ କରିବେ, ଏମିତି ହେଇଯାଇଥିଲେ। ତ ଇଣ୍ଡିଭିଜୁଆଲ, କିନ୍ତୁ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ମାନେ ସବୁ ସରକାର ଗୁଡାକ ବଢିଆ କୋଡିନେସନ ୱେରେ କାମ କରୁଛି, ରାଜ୍ୟ ସରକାର କେନ୍ଦ୍ର ସରକାର, ଇଣ୍ଡିଭିଜୁଆଲ ଲେଭେଲରେ ପ୍ରତି ବ୍ୟକ୍ତି ବିଶେଷ ଲେଭେଲରେ ସମାଜରେ ପ୍ରତି ବ୍ୟକ୍ତିକୁ କନଫିଡେଣ୍ଟ ନେବାର ଅଛି। କରୋନା ଅନ୍ୟ ଦେଶ ସହିତ ତୁଳନା କରିବା ନାହିଁ, କିନ୍ତୁ ଅନ୍ୟ ଦେଶରୁ ଶିକ୍ଷା ନେଇକି ଆମେ ଯେମିତି ସରକାର ଯେମିତି ବଢୁଛି, ଇଣ୍ଡିଭିଜୁଆଲ ଲେଭେଲରେ ବ୍ୟକ୍ତିଗତ କ୍ଷେତ୍ରରେ ବି ପ୍ରତ୍ୟେକ ନାଗରିକ ସେମିତି ଆଗକୁ ବଢିବାର ଅଛି କନଫିଡେନ୍ସ। ଆମକୁ ଅନ୍ୟ ଦେଶରୁ ନେଗେଟିଭ ଜିନିଷ ଗୁଡାକୁ ନେଇକରି ଆମର ଗୋଟେ ତାକୁ ସୁଧାରିବାକୁ ଚେଷ୍ଟା କରୁ, ଶିକ୍ଷା କରିବା ପାଇଁ ମିଡିଆ ଗୁଡାକ ହାଇଲାଇଟ କରୁଛି, ତାର ଅର୍ଥ ନୁହେଁ ଆମେ ସେଥିରେ ଡରିଯିବୁ। ମୁଁ ଗୋଟେ ଜିନିଷ କିନ୍ତୁ ଦେଖିଲି ଆମର ମିଡିଆ ଯେତିକି ଅଛନ୍ତି ସେମାନେ ଷ୍ଟୋରି ବେଶୀ ବନଉଛନ୍ତି, ଫ୍ୟାକ୍ଟ କମ୍ ବନଉଛନ୍ତି, ମାନେ ଷ୍ଟୋରିଟା ବେଶୀ ବନଉଛନ୍ତି, ଫ୍ୟାକ୍ଟଟା କମ୍ ବନଉଛନ୍ତି, ଯାହାଫଳରେ କି ଆମେ ବହୁତ ଦିନ ପର୍ଯ୍ୟନ୍ତ କୋରୋନା ଭାଇରସ ଉପରେ କିଛି ଜାଣିପାରିଲୁନି, ନୋଭେଲ କୋରୋନା ଭାଇରସ ଉପରେ ଆମ ପବ୍ଲିକ ଜାଣିପାରିଲାନି। ମୁଁ କହୁଛି କେସେସ ଗୁଡାକ ବହୁତ ଆସିବେ ଏବେ, କାହିଁକି ନା କମ୍ୟୁନିଟି ଲେଭେଲ ଗଲା ବେଳେ ଆପଣ ମାନେ ବହୁତ କେସେସ ତ ଆସିବେ, ନୋ ଡାଉଟ। ଆପଣ ଯଦି ଯେତେବେଳେ ଖୋଜିବେ, ଯେତେବେଳେ ଆପଣ ଡିଫେନ୍ସିଭ ରହୁଛି, ଆପଣ ଆଟାକିଂ ଆପଣ ଖୋଜି ବାହାରୁଛନ୍ତି ତାଙ୍କୁ, ମାନେ ଆମର ମାନେ ଆମେ କନଫିଡେନ୍ସ, ଆମର ଶତ୍ରୁ କେତେ ଅଛନ୍ତି, କେତେ ଷ୍ଟ୍ରେଙ୍ଗଥ ଅଛି, କେତେ ନମ୍ବର ଅଛି ଆମେ ଜାଣିନୁ, କିନ୍ତୁ ଏବେ ଆମେ କନଫିଡେନ୍ସ ଗେନ୍ କଲା, ସରକାର କନଫିଡେନ୍ସ ବି କଲେ, ଇଣ୍ଡିଭିଜୁଆଲ ବି, ଏବେ ଆମେ ତାଙ୍କୁ ଖୋଜିବାକୁ ବାହାର କଲେ, ଖୋଜିବାକୁ ବାହାରିଲେ ବେଳେ ଯେତେ ଗୁଡା ଦେଖୁଛୁ ଆମେ 10-15 ସାମ୍ନା ଆସୁଛନ୍ତି, ଆମେ ଆପଣଙ୍କୁ ପ୍ରୋଟେକ୍ଟ କରିପାରୁଛନ୍ତି, 10-15 ସେମାନେ ଲୁଚି ହେଉଛନ୍ତି, ସେମାନେ ବାହାରିବେ ଗୋଟେ ଗୋଟେ ଗୋଟେ, ତାଙ୍କୁ ଗୋଟେ ଗୋଟେ କରି ମାନେ ଆପଣ ସେଇଟା ପ୍ରିନ୍ସିପଲ ଏବେ ଆପଣ ଯୋଉ କଥାଟା ବର୍ତ୍ତମାନ କହିଲେ ସେ କଥାଟା ପୁରା ହୃଦୟକୁ ଛୁଇଁ ଗଲା। ଆମେ ବର୍ତ୍ତମାନ କୋରୋନାକୁ ଖୋଜି ଖୋଜିକିରି ଟାଣୁଛୁ, ଖୋଜି ଖୋଜିକିରି ଆଣୁଛୁ ତାଙ୍କ ଭାଇରସ, ଆମର ଯୋଉ ଲୋକମାନଙ୍କୁ ଧରି ପକେଇଛନ୍ତି, ସେଥିରେ ଆମର ନମ୍ବର ଅଫ କେସ୍ ବଢିବ, ତ ପବ୍ଲିକ ବିଲକୁଲ ପେନିକ୍ ହେବାର ନାହିଁ, ନମ୍ବର ଅଫ କେସ୍ ବଢିବ କିନ୍ତୁ ଆମେ ଜିତିବା, ଏଥିରେ ଆପଣ ବିଲକୁଲ ପେନିକ୍ ହେବାର ନାହିଁ। ଆଉ ମୁଁ ଆପଣଙ୍କୁ ଦେଖଉଛି ସାମ୍ନାରେ ଅଛନ୍ତି ଡକ୍ଟର ରାଧାକ୍ରିଷ୍ଣ ରାମଚନ୍ଦ୍ରାନୀ, ପାଞ୍ଚ ଦିନ ହେଲାଣି ସେ କୋରୋନା ପେସେଣ୍ଟକୁ ପାଖରୁ ରହିକି ଟ୍ରିଟମେଣ୍ଟ କରୁଛନ୍ତି, ପ୍ରିକସନ ନଉଛନ୍ତି, ଆଉ ରାତି 12:10 ହେଲାଣି, ବର୍ତ୍ତମାନ 12:10 ହେଲାଣି ସେ ଆମ ସଙ୍ଗେ କଥାବାର୍ତ୍ତା କରୁଛନ୍ତି। କାଲି ସକାଳେ ଆପଣ ଏ ଭିଡିଓଟାକୁ ଦେଖିବେ, ଆମେ ଏନ୍ଜୟ କରୁଛୁ ଏଇଟାକୁ ନେଇକରି, କିନ୍ତୁ କାହିଁକି ଡରିବାର ନାହିଁ, କଣ ଡରିବାର ଅଛି, କାହିଁକି ନା ଆମେ ଯୋଉଠି ବହୁତ ଲକ୍ଷ ଲକ୍ଷ କେସ, ବହୁତ ଗୁଡେ କେସ ଅଛନ୍ତି, ସେଠି ପ୍ରିପେରେସନ ନେଇ ରେଷ୍ଟ, ମାନେ ଏଇ ଟାଇପ୍ର ସେଇ ଟାଇପ୍ର ସିଚୁଏସନ୍ ବି ଆମର ଏଠି ତ ପାର୍ଟିକୁଲାର ନାହିଁ, ଆଉ ଯଦି ପ୍ରପର ହେଲେ ବି ହବାର ବି ଚାନ୍ସ ନାହିଁ, ଚାନ୍ସ ନାହିଁ ଏମିତି, ହଁ ଆଉ ହବାର ବି ଚାନ୍ସ ନାହିଁ। ଆଉ ବହୁତ ଧନ୍ୟବାଦ ଆପଣ ଏମିତି ରାତି 12 ବେଳକୁ ଆମ ପାଖକୁ ଆସିବେ, ଆମେ ଟିକେ ଗପସପ କରିବା, ମେଣ୍ଟାଲ କନଫିଡେନ୍ସ ଲୋକଙ୍କୁ ବଢେଇବା, ହଁ
ଆଉ ଆମେ କିଛି କରିବା ଏଇ ମେଣ୍ଟାଲ କନଫିଡେନ୍ସ ଆସୁ ଲୋକଙ୍କ ଭିତରେ ଯୋଉ ପେନିକ ଫେଳୁଛନ୍ତି ଗୁଜବ ବାହାର କରୁଛନ୍ତି ତାକୁ ଦୂର ଯଦି କରିଦେଇ ପାରିବା କେବଳ କରୋନା ଡର ନେଇ ସେମାନଙ୍କର ଅନ୍ୟ କାମ ଗୁଡାକ ସେମାନେ ମଲ୍ଟିପୁଲ ଆଟାକ୍ ହଉଛି ତାଙ୍କ ଉପରେ କନଫିଡେନ୍ସ କଥା ସରକାର ହେଲ୍ପ କରୁଛି କିନ୍ତୁ କଥା ହଉଛି ସରକାର ହେଲ୍ପ କରୁଛି ଯେତେବେଳେ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ କନଫିଡେନ୍ସ ରହିବେ ନା କନଫିଡେନ୍ସ ରୁହନ୍ତୁ ପେନିକ ହୁଅନ୍ତୁନି ଆଉ ଆପଣଙ୍କୁ ମୁଁ ଗୋଟେ ପ୍ରମିସ କରୁଛି ଆପଣ ମନରେ ଭାବି ଦିଅନ୍ତୁ ଯେ ଆଗାମୀ ଦିନରେ ଆମେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଲୋକ ହବା ଯେମିତି ଆମେ କରୋନାକୁ ବର୍ତ୍ତମାନ ଡରେଇବା ଆରମ୍ଭ କଲେଣି ତା ଘରେ ପଶିକି ଆମେ ତାକୁ ଟାଣିକି ଆଣୁଛୁ କରୋନାକୁ ଆମର କୋଉ ଲୋକର ଦେହରେ ଲାଗିଯାଇଛି ତାକୁ ଟେଷ୍ଟିଂ କରିକି ବାହାର କରୁଛୁ ଆଉ ତାକୁ ନିପାତ କରିବା ପାଇଁ ଆମ ଡାକ୍ତରମାନେ ଲାଗି ଯାଇଛନ୍ତି ସେମିତି ଆମେ କରୋନାକୁ ସମୂଳେ ନାଶ କରିବା ଆଉ ପୁରା ଏକଦମ ଷ୍ଟ୍ରଙ୍ଗ ହେଇକି ବାହାରିବା ନା କଣ କହୁଛନ୍ତି ସାର୍ ଆମର ଦେଶରେ ବହୁତ ଗୁଡେ ଶକ୍ତି ମାନେ ଆମର କଲଚରରେ ବହୁତ ଗୁଡେ ଅଛି ଏ ଭାଇରସଟା ଗୋଟେ ବଡ ଜିନିଷ ନୁହେଁ କହି ନୂଆ ନୁହେଁ ବହୁତ ମହାମାରୀ ବହୁତ ରହିଛି ତ ଆମର ମାନେ ଇଣ୍ଡିଆନ କଲଚରରେ ବି ବହୁତ କିଛି ଜିନିଷ ଅଛି କନଫିଡେନ୍ସ ଅଛି ସରକାର ଗୁଡାକ ବି ମାନେ ସତ ମାନେ ସବୁ ସରକାର ମାନେ କେନ୍ଦ୍ର ସରକାର ରାଜ୍ୟ ସରକାର ଏବଂ ସାମାଜିକ ସଂଗଠନ ଗୁଡାକ ବି ସମସ୍ତେ କୋଅର୍ଡିନେଟ ୱେରେ କାମ କରୁଛନ୍ତି ଏବେ ପର୍ଯ୍ୟନ୍ତ ଆମେ ସକ୍ସେସ ହଉଛି ଆଶା କରୁଛି ଭଗବାନଙ୍କ ଆଶୀର୍ବାଦ ରହିବ ଆମେ ସମ୍ପୂର୍ଣ୍ଣ ପରାଜୟ ଆମର ଠିକ ଅଛି ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଟିକେ ରେଷ୍ଟ ନିଅନ୍ତୁ ରାତି 12 ହେଲାଣି ଆପଣ ଦିନ ସାରା ଆଜି ଡ୍ୟୁଟି କରିଛନ୍ତି ବୋଧେ ନାଇଁ କି ଆଉ ବର୍ତ୍ତମାନ ତ ଏକୁଟିଆ ଥିବେ ଫ୍ୟାମିଲି ତ ଘରେ ଥିବେ ଏଠି ଏକୁଟିଆ ରହୁଛନ୍ତି ନାଇଁ କି ଆଚ୍ଛା ହଉ ଧନ୍ୟବାଦ କାଲି ପର୍ଯ୍ୟନ୍ତ ଆମ ଦର୍ଶକ ମାନେ ଆମକୁ ବିଦାୟ ନିଅନ୍ତୁ ପୁଣି କାଲି ସକାଳେ ଆପଣ ଦେଖିବେ ଭିଡିଓ ଏ ଭିଡିଓଟା କାଲି ସକାଳେ ଦେଖିବେ ପରଦିନ ଦେଖିବେ ଡକ୍ଟର ରାମଚନ୍ଦ୍ରନୀ ଯେତେ ଦିନ ପର୍ଯ୍ୟନ୍ତ କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛନ୍ତି ପ୍ରତ୍ୟେକ ଦିନ ସେ ଆମକୁ ଗାଇଡ ଦେବେ ଗାଇଡଲାଇନ୍ କରିବେ ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ ଆଉ ସେ କହୁଛନ୍ତି ପେନିକ ହୁଅନ୍ତୁ ନାହିଁ ପ୍ରିକସନ୍ ନିଅନ୍ତୁ ପେନିକ ହେଲେ ଆମର ଜୀବନହାନି ହେବାର ସମ୍ଭାବନା ବହୁତ ଅଛି ନା କଣ କହୁଛନ୍ତି ପେନିକ ହେବାର ନାହିଁ ଆମେ ଖୋଜି ଖୋଜିକି ବର୍ତ୍ତମାନ ମାରୁଛୁ କୋଭିଡ କୁ ବି ଷ୍ଟ୍ରଙ୍ଗ ବି ଆଲର୍ଟ ଇଚ୍ଛା ଶକ୍ତି ସେ ୟେସ୍ ଟୁ ପ୍ରିକସନ୍ ସେ ନୋ ଟୁ ପେନିକ ନମସ୍କାର ନମସ୍କାର ଆଜ୍ଞା ନମସ୍କାର ଧନ୍ୟବାଦ।